भाई तू ऊपर चढ़ मु पछुर कीड़ा दवा रेडी अच्छी कीड़ा ई सोलारी माने तू ऊपर चढ़ मुझे पछुर टेकिबी अच्छा ठीक अच्छे सोला गोली गला रे ये सोला चोगुलाई पछ मार देलु रे उठ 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 एबे चल एबे टे धरिया सुविधा हो नो नो से बर 1.5 लाख टका न दो मु खटी गाणी दे देबी तुम वीडियो वायरल करो ना बेसी फाजराम न करी चुपचाप पैसा टाणी देलु चोगुलाई दे दे 1.5 लाख कि तू माने 1.5 लाख बे चोगुलाई तो गुड़तल पड़छ मा कैरियर बर्बाद हे गेला दे दे 1.5 लाख रॉक तो कैरियर तू माने तू बा सीसीटीवी रछु मु को दिन ना रूल किस करतबे तू चोरी करछु तू चुप बस ए तो छातो केटे गेला ये मत कहला चल चोरी करते जीवा पहिला जा हबो भाग करी नबा मो गांडरो किला देई मते छातो उपर टेकी देला तापर मु ताको पैसा देनी से नहीं पळेला केते बड़ा टंका थिला एते हन जोर थिला तापर कोन हला तापर को छातो उपर गली ये थिलानी मु छातो उपर किस करिबी मु तो मो घर मो धान कुडे जुदी ए रूल किस करछु भाई चुपचाप पैसा दे तो मारू मार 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 तो मारी मारी मार देले मो टंकाड बहुत मारी बोरे ए आगुर चोरी फोरी करते लगी करथिनी 5 वर्ष तळे करथिनी आ धरा फरा पड़ नथले माने इंती चोरी कर नथिनी आ केमिति करथु माने पियाज अदा आलू ए बे बाबा बालू बात Oh no! आलू देबे मु भाबिनी माटी दे कौन एटा माछी ए कौन कहू मते एटा माछी गीता तो दिन मोबाइल ए सुरो बाउलो आ तोर चोरी फोरी रेकॉर्ड किछ अछि आगुर करथिनी सेति में मोना मिछ कहूची अब किंतु प्रमाण किछ नाही तमाने तू चोर हां भूल हेजी मोर चगुलाई तो धन कॉलेज जाइला फेरार हे जाइछि मदनलो मते तू काहे के दाड़ी की गललो मु कोन करे मु तो बेटा बांची बाले में तो वेरिया तो वाला तो गोदा बाले वाला बड़े जी आखी कांदना कांदना आखी कांदना कांदना आखी कांदना कांदना आखी कौन आपण धन आपण को छाड़ी पड़े ना कौन आपण धन को छाड़ी पड़े कहीं बालू डाकुले आ प्रतिभा बोधे आम भूल जगह पलि आस
ঠিক জায়গায় আসছো এলা মাইকটা বলি পড়ে আসছো আচ্ছা তাহলে ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ପଳେଇଛି না পড়িশার স্ত্রী পড়েছি ବୋଧେ ଆପଣଙ୍କର ତାଙ୍କ ସହିତ କିଛି ଚକ୍କର ଚାଲିଛି ନହେଲେ ତ ଆପଣ ଜମା କାନ୍ଦି ନଥାନ୍ତେ বাইরে ମୋ ସ୍ତ୍ରୀ ମୋ ଧନ ଛାଡ଼ିକି ପଳେଇଛି ଆପଣ ଆଉ କାନ୍ଦନ୍ତୁନି ଏବେ ଆମେ ସିଧା ପଏଣ୍ଟକୁ ଯିବା ଆପଣଙ୍କ ଧନ ଆପଣଙ୍କୁ କ'ଣ ପାଇଁ ଛାଡ଼ି ଚାଲି ଯାଇଥିଲେ ତାର କୁଣ୍ଡି ହେଲା ସେ ପଳେଇଲା ବୋଧେ ଆପଣଙ୍କ ଧନର ଗୁପ୍ତ ଜାଗାରେ କୁଣ୍ଡିଆ ହେଇଛି କଣ ଆଲତୁ ଫାଲତୁ କଥା କହୁଛ ତାର ସେ ଜାଗାରେ କୁଣ୍ଡିଆ ହେଇଥିଲେ ମତେ କହିଥାନ୍ତା ଓହୋ ଆପଣଙ୍କ ଭିତର କଥା ନ କହି ଆମକୁ କୁହନ୍ତୁ ସେ କାହିଁକି ଫେରାର ହେଇଯାଇଥିଲେ ସେଦିନ ନାନୀ ଖରକୁଛୁ ନା କଣ ଲୋ ନା ଛୁଆ ଖେଳଉଛି ନା ଲୋ କେତେ ଆଉ ଖଟିବୁ ଗୋଟେ ବୋଉ ଘିନି ଆସୁନୁ କିଏ ଚୁରଟାକୁ କିଏ ଝିଅ ଦବ ନା ଲୋ ଚୁର ହେଲେ କଣ ତୋ ପୁଅ ବା ଦେଖିତେ ଭଲ ହଁ ଯଦି ଦେଖିତେ ଭଲ ଆଉ ତୋ ଝୁଅକୁ ଦଉନୁ ନା ସେ ଚୋରଟାକୁ ଝିଅ କିଏ ଦବ ଆଉ ତୁ ଯଦି ଝିଅ ଦବୁନୁ ତାକୁ ଆଉ କିଏ ଝିଅ ଦବ ବୋଲି ତୁ ଭାବୁଛୁ କେମିତି ତୋ ଝୁଅ ଝୁଅ ଆଉ ସମସ୍ତ ଝୁଅ କଣ କୁଆ ଗୁଅ ଖାଲି କଣ ତା ପୁଅ ଚୁର ତୁ ବା ଚୁରୁଣିଟା କଣ କହିଲୁ ମୁଁ ଚୁରୁଣି ତୋ କତିରେ ଚୋରି କରିଥିଲି ନା ତୋ ଘରୁ ଚୋରି କରିଥିଲି ନା ତୋ ହଇଜାକୁ ତୁ ଚୋରି କରିଥିଲି ତୁ ଯୋଉ ସାୟା ବ୍ଲାଉଜ ପିନ୍ଧୁଛୁ ସେଇଆକୁ ବା ଚୁରି କରିକି ମୋ ଛାତ ଉପରକୁ ନେଇଛୁ ହଁ ତ ଛାତ ଉପରୁ କାହିଁ ଆଣିବି ତୁ ପିନ୍ଧିଥିଲୁ ମୁଁ ନେଇଯାଇଛି ବା ଭେଣ୍ଡିଆ ଟୁକାଟା ଘରେ ରଖିଛି ମୁଁ କହିଲା ବେଳକୁ ଏଥିରେ ରାଗୁଛି ଚୁରୁଣିଟା ନାଗି ମତେ ଚୁରି ଆସେ ମୁଁ ଚୁରି କଲି ତତେ ଆସୁନି ସେଥିପାଇଁ ମରୁଛୁ ଆଲୁ ଆଲୁ ଭାତ ବସେଇଥିଲି ଉତରି ପଡିଲା ନା କଣ ମା ମା ଏ ମା କୁଆଡେ ଗଲୁ ଓହୋ ଏକା ଥରେ ବ୍ୟସ୍ତ ଟିକେ ର ଭିକ ଖଣ୍ଡେ ନେଇକି ଯାଉଛି ମମି ମୁଁ କଣ ଭିକାର ନା କଣ ମୋ ଚଗୁଲା କିଏ ରେ ଆରେ ବାବା ଇଏ ଝିଅଟା କିଏ ମମି ମୁଁ ୟାକୁ ନେଇ ପଳେଇ ଆସିଛି ଇଲୋ ହେଇଲୋ ଇଏ କଣ ଗୋଟେ ଝୁଅକୁ ନେଇ ପଳେଇ ଆଇଲାଣି ମୁଁ ଏବେ କଣ କରିବି ଲୋ କଣ କରିବି ମାନେ ବନ୍ଦାପନା ଥାଟା ଆଣି ବନ୍ଦେଇବୁ ହେଇଟି ତମ ପା କହୁଥିଲ ତମ ମା ମାଷ୍ଟର ଚାକିରି କରିଛନ୍ତି ବୋଲି ତମର 5 ତାଲା ବିଲ୍ଡିଂ ଅଛି 5 ଏକର ଜମି ଅଛି ଇଏ କଣ ତମ ଘର ପ୍ଲାଷ୍ଟର ହେଇନି କି କବାଟ ନାହିଁ ନା କଥା କଣ ସେଟା ଆମ ଭୁବନେଶ୍ୱର ଅଛି ଏଟା ଆମ ସେକେଣ୍ଡ ଘର ଆଚ୍ଛା ତମ ଯେ ସେଠି ଘର ଅଛି ତାହେଲେ ତମେ ଏଠି କାହିଁ ରହୁଛ ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ ଏ କଥା ମୋ ମା କହିଛି ଆରେ ଏକଥା ତମ ମା ନୁହଁ କହିଥିଲେ ହଁ ହଁ ଗୋଟେ ଗାଁକୁ ଭଲ ପାଏ ତ ଅଧିକ ରହିଯାଇଛି ଆଉ ମା କଣ ଦୀପ ଜଳ ନାହିଁ ଓହୋ ଦୀପ ଜାଳିବି କାହିଁକି ସେ ଲିଭିବ କାହିଁକି ନା ଅଶୁଭ ହବ କାହିଁକି ହଁ ମାଷ୍ଟରାଣୀ ବୁଦ୍ଧି ମା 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 କଥା ଶୁଣ କଣ ହେଇଛି ଗୋଟେ ମିଛ ତାକୁ ଦେଇଛୁ କଣ କହୁଛୁ କହିଛି ତୁ ଗୋଟେ ମାଷ୍ଟରାଣୀ ବୋଲି କିଲୋ ହେଇଲୁ ମୁଁ ଅଗାଣ୍ଡର ଗାର ଦେଲେ କଣ ଜାଣିନି ମତେ ଇଏ କହିଲାଣି ବାଷ୍ଟର ଆଣି ମାଷ୍ଟରାଣୀ ଧୀରେ ଶୁଣିଦବ ନା ନା ସେସବୁ ମୋ ଦ୍ୱାରା ହେଇପାରିବ ମା ସେଇଟା କହିନି ନା ଯୌତୁକ ଦେବେ ଯୌତୁକ ହଁ ମୁଁ କହିବି କଣ ଆମ୍ବ ବାହାରିଲାଣି କି କଣ ସାରୁ ବାହାରିଲାଣି ଆଗକୁ ବୋଧେ ବାଇଗଣ ବାହାରି ଇଏ ପେଜୁଳି ମା ଘରୁ ଚୁରି କରିକି ଆଣିଥିଲି ନା ମାନେ ନେଇକି ଆସିଥିଲି ସେ କାଢ଼ିବା ପାଇଁ ଭୁଲି ଯାଇଛି ହଉ ମା ଶୁଅ ଓହୋ ପଚିଗଲା ମା ଫ୍ୟାନ୍ଟା ଦଉନ ସେ ନାଇଁରେ ମା ସେ ବାଟା କମ୍ପାନୀ ବାଲା କରେଣ୍ଟ ବା କାଟି ଦେଇଛନ୍ତି ମା ସେଟା ବାଟା ନୁହଁ ଟାଟା ହଁ ସେଇ ଏକା କଥା ଇଏ ଟୁକାଟି ଖଣ୍ଡିକ ବା କରେଣ୍ଟ ବିଲ୍ ଦେଇନଥିଲା ସେଇଥିପାଇଁ କାଟି ଦେଇକି ପଳେଇଛନ୍ତି ମା ତମେ ବା ମାଷ୍ଟର ଆଣିଥିଲ ତମେ କଣ କରେଣ୍ଟ ବିଲ୍ ଦେଇପାରୁନ ନା ଏ ମାସର ପେନସନଟା ମିଳିନି ମା ଗ୍ୟାସଟା କୋଉଠି ଅଛି କହିଲ ମୁଁ ଭାତ ବସେଇବି କଣ ଗ୍ୟାସ ସେଇ ମୁଖ୍ୟମନ୍ତ୍ରୀ ବା କି ଯୋଜନାରେ ଗୋଟେ ଆମକୁ ଗ୍ୟାସ ଦେଇନି ମା ତମେ ପୁରା ସରକାରୀ ଚାକିରି କରିଥିଲ ସେଥିରେ ତ କିଛି ଯୋଜନା ମିଳେ ନା ବୋଧେ ସେଇଥିପାଇଁ ମତେ ଦେଇନାହାନ୍ତି ହଉ ହଉ ତୁ ସେଇ ଚୁଲିରେ ରାନ୍ଧେ
ମୁଣ୍ଡ କୁଣ୍ଡଉଛି ନା କଣ ଲୋ? ହଁ ମା। ହଉ କୁଣ୍ଡା। ମା ଏଠି ମୋ ଚିକଡ଼ା ଥିଲା ଦେଖିଛୁ କି? ମୁଁ କଣ ଚୁରୁନି ନା କଣ? ମୁଁ କଣ ପ୍ଲାଷ୍ଟର ଆଣି? ମା ସେଟା ପ୍ଲାଷ୍ଟର ଆଣି ନୁହଁ ମାଷ୍ଟର ଆଣି। ହଁ ସେ ଏକା କଥା। ମୁଁ କଣ ହେଇଛି ନା ଜାଣିନି। ମାନେ ମାନେ ତମେ ଗୋଟେ ମାଷ୍ଟରାଣୀ ନୁହଁ? ମୋର ମୂଳ ତମ ଉପରେ ଡାଉଟ୍ ଥିଲା ତମେ ଗୋଟେ ଚୋରଣୀ ବୋଲି। ଦେଖିଥିଲା ଭଳିଆ କହିଥିଲା ମୁଁ ଚୋରୁଣି। ହଁ ଅଇନାରେ ଦେଖିଛି। ଏଇଟା କଣ? Oh, no, no, no. ପୁଅ କହିଲା ମା ଗୋଟେ ମାଷ୍ଟରାଣୀ ପ୍ଲାଷ୍ଟରାଣୀ ବ୍ଲାଷ୍ଟରାଣୀ ହେଲେ ଦେଖିଲା ବେଳୁ ତମେ ତ ଗୋଟେ ଡକାୟତ ଚୋରଣୀ। କଣ କହିଲୁ ଚୋରୁଣି? ପେତିନି ଡାହାଣୀ ରାକ୍ଷାସୁଣୀ ଚିରିଗୁଣି ମାକଡି ତୁ ବିଲେଇ ତୁ ଭୁତୁଣି। ମୋ ଧନ ଲୋ ଡେକ୍ ଲୋକୁ ମୋ ବୁଢୀଟା ମତେ କେମିତି ମାରୁଛି। ଧନ ତମେ ମୋ ମାଷ୍ଟରାଣୀ ପାଖକୁ ଆଇଲ? କହିଲେ କଣ ନା ମାଷ୍ଟର ରାଣୀ ତମ ମା ସୁଧୁ ଗୋଟେ ଚୋରଣୀ ମୋ ଚିକ ଚୁରି କରିଥିଲେ ମୁଁ ଧଇଲି ଏବେ ତାଙ୍କୁ। ମା ସବୁ ସାରି ଦେଇଛି ନା ଲୋ? ହଁ ରେ ଚଗୁଲୁ ଆଉ ଲୋଭ ସମ୍ଭାଳି ପାଇନି। ସାରି ଦେଲୁ ସବୁ ଆଉ ଟିକେ କାଟି ପାରିଲି। ମୁଁ କେତେ ଆଶା କରିଥିଲି ପାଠ ପଢିବି ବଡ ଘରେ ବାହାବି ହେଲେ ତମେ ମତେ ମିଛ ସତ କହି ନେଇ ପଳେଇ ଆସିଲ। ମୁଁ କିଛି ଜାଣିନି ମତେ ତମେ ପାଠ ପଢେଇବ। ହଉ ଧନ ଠିକ ଅଛି ତମେ କାନ୍ଦନି ତମେ ପଢିବ ଚାଲ। ଯିଏ ଯାହା ଆଶା କରୁଥିଲା ଯଦି ପାଇଥାନ୍ତା ତାହେଲେ ମୁଁ ଆର ଗାଁ ନବକୁ ବାହା ହେଇଥାନ୍ତି। ଏଭଳିଆ ବିଧବା ହେଇ ବୁଲିନଥାନ୍ତି। ମୋ ଧନକୁ ପଢିବା ପାଇଁ ଚୋରି କରିତେ ଗନି ସେଇଠି ଶୁଣିନି ସେ ଫେରାର ହେଇଯାଇଛି। ଦେଖିପାରୁଥିବେ ପ୍ରତିମା କେତେ ପ୍ୟାଥେଟିକ୍ ଷ୍ଟୋରି ତାଙ୍କର। ଏହା ଉପରେ ନିଶ୍ଚିତ ଅଲିଉଡ୍ ବାଲା ଗୋଟେ ଫିଲ୍ମ ବନେଇବା ଦରକାର। ଆଉ ଫିଲ୍ମର ନାଁ ନିହାତି ଭାବରେ ହବା ଦରକାର ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ। ଧନ ଭାଙ୍ଗି ଦେଇଗଲା ମୋରି ମନ। ଜଙ୍ଗଲେ ତ ଧନ ଫେରି ଆସିବେ। ମୋ ଧନର ଫେରାର ହେଇଯାଇଥିଲେ। ଏଙ୍କ ପାଖରେ ତ ଟଙ୍କାଟେ ନଥିଲା ସିଏ ମତେ କହିଲା ମୋ ପାଖରେ ବହୁତ ଟଙ୍କା ଅଛି ସେଇଥିପାଇଁ ପଳେଇଲି। ଆଚ୍ଛା ଆପଣ ତ ଯାଇଥିଲେ ହେଲେ ଫେରିଲେ କଣ ପାଇଁ? ତା ପାଖରେ କିଛି ଟଙ୍କା ମକା ନଥିଲା ସେଟା ବା ଗୋଟେ ଘଷି ବେପାରୀଟା। ଆଚ୍ଛା ସିଏ ଆପଣଙ୍କୁ କୋଉଠିକି ନେଇକି ଯାଇଥିଲେ? ମୁଁ ଜାଣିନି ସେ ମତେ କୁଆଡେ ନେଇକି ଯାଇଥିଲେ ହେଲେ ଫେରିଲା ବେଳକୁ ସେ ଘର ଉପରେ ଲେଖା ହେଇଥିଲା OYO। ଆପଣ ଭଲ ଜାଗାକୁ ଯାଇଛନ୍ତି ଟେନସନ୍ ନିଅନ୍ତୁନି। ହେଲେ ଆପଣ ଦି ଜଣଙ୍କର ଭଲ ପାଇବାଟା ଆରମ୍ଭ କୋଉଠି ହେଇଥିଲା? ଆମେ ପ୍ରତି ହାଟ ବାରିଆ ଶୁଖୁଆ କିଣିବାକୁ ଯାଉ ସେଇଠି ଆମ ଭଲ ପାଇବାଟା ଆରମ୍ଭ ହେଇଥିଲା। ତାଙ୍କ ଫେଭରାଇଟ୍ ଥିଲା ଆମଠି ଶୁଖୁଆ। ଆଚ୍ଛା ତମେ ତାଙ୍କୁ ପାଇ ଏବେ କେତେ ଖୁସି ଅଛ? ଖୁସି ଅଛି ଆଉ କିଛି ଟଙ୍କା ପଇସା ହେଇଥିଲେ ଆଉ ଟିକେ ବେଶୀ ଖୁସି ହେଇଥାନ୍ତି। ଏ ଧନ କତର ଟିଆରପି ଅଛି ଏକୁ ଯଦି ମୁଁ ଫସେଇ ନେଲି ତାହେଲେ ଟିଆରପି ହିଁ ଟିଆରପି। ଆଚ୍ଛା ଗୋଟେ କଥା କହିବି ଖରାପ ଭାବିବେନି? କଣ କହୁନାହାନ୍ତି? ମୋ ପାଖରେ ପ୍ରବଳ ଟଙ୍କା ଅଛି। ମିଛ କହୁନାହାନ୍ତି ତ? ମିଛ କାହିଁ କହିବି ମୁଁ ପା ଗୋଟେ ରିପୋର୍ଟରଟା ଜାଣିପାରୁନାହାନ୍ତି। ଯିବା ମୋ ଧନ ପାଇଁ ଏଇଟା ମୁଁ ଆଣିଛି ସେ ପିନ୍ଧିଲେ କେତେ ସୁନ୍ଦର ଦେଖାହବ। ଚଗଲେ ସେ ରିପୋର୍ଟର ସାଙ୍ଗରେ ତ ଧନ ଆଉଛିକି ପଳେଇଲା। ମୋ ଧନ ଲୋ ମତେ ଛାଡ଼ିକି ପଳେଇଲା ମୁଁ କଣ କରିମି ତା ବିନା କେମିତି ବଞ୍ଚିମି ଲୋ ବୋଉ ମୁଁ କଣ କରିମି ଲୋ ମୋ ଧନ ଲୋ ଧନ। ଏଟା ମତେ ଶାନ୍ତିରେ ରଖେଇ ଦବନି ପୁଣି କଣ ହେଲା? ମା ବାପା ତ ଆମକୁ ଛାଡ଼ିକି ପଳେଇଛନ୍ତି ଏବେ ମୋ ଧନ ମତେ ଛାଡ଼ିକି ପଳେଇଲା। ମୁଁ କଣ କୋଉଠି ଘଇତା ଧାର କରି ଆଣି ତୋ ବାପା ଦେବି? ନିଜେ ଦୁଃଖେ ରହି ଆମକୁ ହସାଏ ଜାଣିଛ କି ତାର ନା ନିଜେ ଭୋକେ ରହି ଆମକୁ ଖୁଆଏ ଜାଣିଛ କି ତାର ନା ସିଏ ମା ଆମ ମା।